ଖଲିକୋଟ ବନାଞ୍ଚଳ ଇଲାକାରେ ଦୈନିକ ଅକାଳରେ ମରୁଛନ୍ତି କୃଷ୍ଣସାର। ଦିନସାରା ଶହ ଶହ ମୃଗ ପଡ଼ିଆରେ ବିଚରଣ କରିବା ପରେ ସମୟ ସମୟ ଅକାଳ ମୃତ୍ୟୁ ହୋଇଛି। ଗତ ଡିସେମ୍ବର 15 ତାରିଖରେ ବଡ଼ଖଇରମା ନଦୀ ନିକଟ ରାସ୍ତାରେ ଗୋଟିଏ ଅଣ୍ଡିରା କୃଷ୍ଣସାର ମୃଗ ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲା। ସ୍ଥାନୀୟ ଲୋକେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ, ହେଲେ ବନ ବିଭାଗ ବିଳମ୍ବରେ ଆସିବାରୁ ଚିକିତ୍ସା ଅଭାବରୁ ତାର ମୃତ୍ୟୁ ହୋଇଥିଲା। କେବଳ ଏତିକି ନୁହେଁ, ମୃତ କୃଷ୍ଣସାର ମୃଗକୁ କୁକୁର ଝୁଣି ଖାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆମ ଅଞ୍ଚଳରେ ପ୍ରତ୍ୟେକ ଦିନ ଦେଖିଥାଉଛୁ କୃଷ୍ଣସାର ମୃଗ, କିନ୍ତୁ ରାସ୍ତାକୁ ଆସି ବହୁତ ଦୁର୍ଘଟଣାରେ ବି ଶିକାର ହୋଇଥାଉଛନ୍ତି, କିନ୍ତୁ ବହୁତ ମରିଗଲେଣି। ଏଇ କିଛି 4-7 ଦିନ ଭିତରେ ବହୁତ ମୃଗ ମରିଗଲେଣି, କିନ୍ତୁ ଏହା ପ୍ରତି ବନ ବିଭାଗ କିଛି ଦୃଷ୍ଟି ଦେବା କଡ଼ା ଆବଶ୍ୟକ। ବନ ବିଭାଗ କଡ଼ା ସୁରକ୍ଷା ଦେଲେ ସେମାନଙ୍କର ଜୀବନ ସୁରକ୍ଷା ରହିପାରନ୍ତା। ଆମର ଖଲିକୋଟ ରେଞ୍ଜ ଅଞ୍ଚଳରେ ହରିଣ କୃଷ୍ଣସାର ମୃଗ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଯେ ଦେଖିବାକୁ ମିଳୁଛି ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି, କେଉଁଠି ପାଣି ପାଇଁ ହାହାକାର ପଡ଼ୁଛି ତ ନିରୀହ ଜୀବ ପାଇଁ, ଆଉ କେଉଁଠି ଶିକାରର ଗୁଳିରେ ମଧ୍ୟ ସେମାନେ ଅକାଳରେ ଝଡ଼ି ଯାଉଛନ୍ତି। କେବଳ କୃଷ୍ଣସାର ମୃଗ ନୁହେଁ, ବାରହା, କୁଟ୍ରା, ସମ୍ବର ଆଉ ବିଭିନ୍ନ ବନ୍ୟଜନ୍ତୁ ଆମର ଖଲିକୋଟ ରେଞ୍ଜ ଅଞ୍ଚଳରେ ଛାଇ ଯାଇଥିବା ବେଳେ ଏବେ ସେମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଁ, ଏମାନଙ୍କୁ ପରିବେଶବିତ ହିସାବରେ ଆଉ ଆମର ଅଞ୍ଚଳର ସୁରକ୍ଷା ଦୃଷ୍ଟିରୁ ଆଉ ଏ ଅଞ୍ଚଳର ଗୋଟେ ପର୍ଯ୍ୟଟନ ଦୃଷ୍ଟିରୁ ସେମାନଙ୍କୁ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି। ବନ ବିଭାଗର ଏରିଆ ଅପରେସନର ସୀମା ନିର୍ଦ୍ଧାରଣକୁ ନେଇ ଶବ ଛାଡ଼ି ଫେରିବା ପରିବେଶବିତଙ୍କ ମନରେ ଉଦ୍ବେଗ ଦେଖାଦେଇଛି। ଖଲିକୋଟ ବନାଞ୍ଚଳ ଅଧୀନରେ ଥିବା ଚିକିଲି, ଖଇରଖମା, ବୁରିଝରି ଆଦି ଅଞ୍ଚଳରେ ଏହି ବିରଳ ପଶୁଙ୍କ ବଂଶବୃଦ୍ଧି ପାଉଛି। ସେମାନଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବନାଞ୍ଚଳ ଅଧିକାରୀଙ୍କ ଦାୟିତ୍ୱହୀନ କାର୍ଯ୍ୟ ନେଇ ପ୍ରଶ୍ନ ଉଠିଛି। ଏଠି ପ୍ରଶ୍ନ ଯେ ପଡ଼ି ରହିଥିବା ଶବ ଗାଏବ ହେଲେ ଦାୟୀ କିଏ ରହିବ, କାହା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ? ଏନେଇ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ କୃଷ୍ଣସାର ମୃଗ ସୁରକ୍ଷା ଲାଗି କମିଟି ଗଠନ କରାଯିବ ବୋଲି ସେ କହିଛନ୍ତି। ଆସ୍ତେ ଆସ୍ତେ ଆମର ବାଲି ଆମର ଯେଉଁ ଆସ୍କା ପଟୁ ଲାଗବୁକ୍ର ସଂଖ୍ୟା ଯେଉଁ ଅଧିକା ଥିଲା, ସେଇଟା ଧୀରେ ଧୀରେ ଆମର ଖଲିକୋଟ ରେଞ୍ଜ ପର୍ସନ ଆସିଲେଣି, ପପୁଲେସନ ବହୁତ ବଢ଼ିଲାଣି। ଯେ ଯେଉଁ ଜାଗାରେ ସେମାନଙ୍କର ପପୁଲେସନ ଅଧିକା ଦେଖାଯାଉଛି ସେ ଗାଁରେ ଗୋଟେ କମିଟି କରାଯିବ, ତାକୁ ଆମେ ବ୍ଲାକ୍ବକ୍ ପ୍ରୋଟେକ୍ସନ କମିଟି ବୋଲି କହିବୁ। ବିଭାଗ ତରଫରୁ ଆମେ ବ୍ୟବସ୍ଥା କରିଛୁ, ଆମର ପେଟ୍ରୋଲିଂ ବାରମ୍ବାର ହେଉଛି, ଯେମିତି ସୁରକ୍ଷା ସେମାନଙ୍କୁ ମିଳିବ। ଗତ କିଛି ଦିନ ମଧ୍ୟରେ ବିରଳ ପଶୁ କୁହାଯାଉଥିବା କୁଷ୍ଠସାର ମୃଗର ଦୁର୍ଘଟଣା କିମ୍ବା ଶିକାରର କବଳରେ ପଡ଼ି ଅନେକ ମୃତ୍ୟୁ ଘଟିଛି, ହେଲେ ସେମାନଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ କେତେ ମାହିର ତାହାକୁ ନେଇ ଉଠିଛି ପ୍ରଶ୍ନ। ଖଲିକୋଟ ଅଞ୍ଚଳରୁ ସିଲି ବିଶ୍ୱାଲ, ଓଟିଭି।